ଦର୍ଶକ ବନ୍ଧୁ, ଓଡ଼ିଶାରେ ଘରେ ଘରେ ଦେଖୁଥିବା ଲୋକଙ୍କ ପ୍ରଥମ ପସନ୍ଦ ହେଉଛି ଓଟିଭି। ଲୋକେ ନ୍ୟୁଜ୍ ଦେଖିବା ପାଇଁ ହେଲେ ପ୍ରଥମେ ଓଟିଭି ହିଁ ଲଗାଉଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି, ତା'ର ପ୍ରକୃତ ମାଲିକ କିଏ? ଜାଣିବା ପୂର୍ବରୁ ଟିକେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଟିଭିର ମାଲିକ ହେଉଛନ୍ତି ଜଗି ମଙ୍ଗତ ପଣ୍ଡା। ଜଗି ମଙ୍ଗତ ପଣ୍ଡା ହେଉଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବୋହୂ ଏବଂ ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡାଙ୍କ ଧର୍ମପତ୍ନୀ। ଆପଣମାନେ ଜାଣିଥିବେ, ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଯେତେବେଳେ ଓଡ଼ିଶାରେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନଥିଲା, ସେତେବେଳେ ପ୍ରଥମ ଓଟିଭି ହିଁ ଆରମ୍ଭ କରିଥିଲେ ଜାଗି ମଙ୍ଗତ ପଣ୍ଡା। ଜାଗି ମଙ୍ଗତ ପଣ୍ଡା ତା ପୂର୍ବରୁ ସେ ଏୟାରଟେଲ୍ କମ୍ୟୁନିକେସନ୍ ଲଞ୍ଚ କରିଥିଲେ। ଜାଗିଙ୍କ ପ୍ରକୃତ ଘର ପଞ୍ଜାବରେ। ତାଙ୍କ ବାପାଙ୍କ ନାମ ରଣଧୀର ସିଂ ଏବଂ ମାଆଙ୍କ ନାମ ଉମା ଦେବୀ। ଆଇଆଇଏମ୍ ଅହମ୍ମଦାବାଦରୁ ଡିଗ୍ରୀ ପୂରା କରିଛନ୍ତି। ପଢ଼ା ସରିବା ପରେ ସେ ମୁମ୍ବାଇ ଚାଲି ଆସିଥିଲେ। ମୁମ୍ବାଇରେ ରହି ମଡେଲିଂ କରିଥିଲେ। ପରେ ସେ ଏୟାର ହୋଷ୍ଟେସରେ କାମ କରିଥିଲେ। ପରେ 1990ରେ ବହୁତ ଟିଭି ଆଡ୍ସରେ କାମ କରିଥିଲେ। 1992ରେ ବୈଜୟନ୍ତ ପଣ୍ଡାଙ୍କ ସହ ଦେଖା ସାକ୍ଷାତ ହୋଇଥିଲା। ପରେ 1994ରେ ତାଙ୍କୁ ବିବାହ କରିଥିଲେ। ପରେ ତାଙ୍କର ଝିଅ ଜନ୍ମ ହୋଇଥିଲା, ଯାହାଙ୍କ ନାମ ଲିତିଶା ମଙ୍ଗତ ପଣ୍ଡା। ସେ ମଧ୍ୟ ସଫଳ ଏଣ୍ଟରପ୍ରେନ୍ୟୁଅର ଅଟନ୍ତି। ଯେତେବେଳେ ଡିଡି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାରେ ଥିଲା ଏବଂ ଇଟିଭି ଥିଲା, ସେତେବେଳେ 17 ଏପ୍ରିଲ 1997ରେ ଓଟିଭିକୁ ପ୍ରତିଷ୍ଠା କରିଥିଲେ। ପରେ ଓଡ଼ିଆରେ ତରଙ୍ଗ, ପ୍ରାର୍ଥନା, ଅଳଙ୍କାର ଇତ୍ୟାଦି ଅନେକ ଚ୍ୟାନେଲ୍ ଖୋଲିଲେ, ଯାହା ଆଜି ଘରେ ଘରେ ପରିଚିତ। ସେ ଉତ୍କଳ ରତ୍ନ ଏବଂ ୟଙ୍ଗ ଗ୍ଲୋବାଲ ଲିଡର ଭଳି ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଅନେକ ମଞ୍ଚରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ଜଣେ ଓଡ଼ିଶାର ସଫଳ ଆଗଧାଡ଼ିର ନେତ୍ରୀ ଏବଂ ସେ ବହୁତ ବିବାଦରେ ଛନ୍ଦି ମଧ୍ୟ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।